ଭାଇ ତମେ ତ ଏ ଗାଁର ଯୁବପିଢି କଣ ପାଠ ସାଠ ପଢିଛ ନା କଣ କାମ କଣ କରୁଛ କଣ କାମ କରୁଛ ବିକ୍ରି କରି ଯାଉଛେ କୁଆଡେ ଲକ୍ଷ୍ମୀପୁର ଲାଭ ହଉଛି ପରିବା ଚାଷ କରିବା ପାଇଁ ତମକୁ ସରକାରଙ୍କ ତରଫରୁ ଯୋଉ ସହାୟତା ସବୁ ମିଳୁଛି ଯୋଉ ଋଣ ହେଲା ତାପରେ ଯୋଉ ବିହନ ହେଲା ସେସବୁ ମିଳୁଛି ନା ନିଜେ କିଣିକି ସବୁ ସବୁ କିଛି ଜାଣିପାରୁନ ସରକାର ବା ଚାଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ହଁ ସେ କିଛି ବି ପାଉନ ଫସଲ ନଷ୍ଟ ହେଇଯାଉଛି ଇନ୍ସୁରାନ୍ସ ପଇସା ପାଉଛ କିଛି ପାଉନ ଶୁଣୁଥିଲେ ଆପଣ ମାନେ ଚାଷୀଙ୍କ କଥା ଶୁଣୁଥିଲେ ଚାଷୀଙ୍କ ମୁହଁରୁ ଭାଇନା ତମେ ବି ଚାଷ କରୁଛ ତମେ କଣ ଚାଷ କରୁଛ ଆଉ ଭାଇ ଆପଣ ସମସ୍ତ ଚାଷ ଭାଇ ଚାଷରେ ଲାଭ ଅଛି ନା ନାହିଁ କହିଲେ ଲାଭ ତ ନାହିଁ ମ୍ୟାଡ଼ାମ ନିଜେ ଖାଇବା ପାଇଁ ହେଉଛି ମେଣ୍ଟେନ୍ସ କରିବା ପାଇଁ ନିଜ ପାଇଁ ବିକ୍ରି କରୁନାହାନ୍ତି ବିକ୍ରି କରିବା ପାଇଁ ବୋଲେ ପରେ ପତ୍ର ଟିକେ ଟିକେ ଲକ୍ଷ୍ମୀପୁର ନେଇକି ଯିବୁ ବଳା ବେଳକୁ ଆଉ ଆଜିକାଲି ଦିନରେ ଟିକେ ଚଲି ଯାଉଛି ସେନା ବର୍ଷା ଦିନକୁ ଆମର ବୀଜ ଅସୁବିଧା ହେଉଛି ଆମକୁ ଆଚ୍ଛା ବର୍ଷା ଦିନରେ ପରିବା ପତ୍ର କିଛି ବିକ୍ରି କରିପାରୁନ ଭାଇ ଏ ଯୋଉ ସବୁ ଯୋଉ ରହିଛି କୃଷି ଚାଷ କରିବା ପାଇଁ ଏଗ୍ରିକଲଚର ଅଫିସ ରହିଛି ବ୍ଲକ ମାନଙ୍କୁ ରହିଛି ତମକୁ ସେଠି ବିହନ ମିଳୁଛି ସାର ମିଳୁଛି ମାଗଣାରେ ମିଳୁଛି ନାଇଁ ଆଜ୍ଞା ଏଟା ଆମକୁ କୋଉ ପ୍ରକାର ମିଳୁନାହିଁ ଆମେ ନିଜେ ଯୋଉ ଜିନିଷ ସାର ଆଣିଛୁ ଯୋଉଟା ଆଣିଛୁ ଯୋଉ ପ୍ରକାର ବି କାମ କରୁଛୁ ଆମେ ନିଜେ ହିଁ ଆଣିକି ନିଜେ ତମକୁ କେହି ଶିଖେଇବି ନାହାନ୍ତି କି କହିନାହାନ୍ତି ଏମିତି ମିଳେ ତମର ପଞ୍ଚାୟତ ତମର ସରପଞ୍ଚ ଥିବେ ସେ କହିନାହାନ୍ତି କେବେ ଆପଣ ସେମାନେ ଆସିପାରିଲେ ତ ଆଜ୍ଞା କାହିଁ ଆସିପାରିବେନି ନଦୀରୁ ଆପଣ ତ ଭୋଟ ଦେଇଛନ୍ତି ସେମାନଙ୍କୁ ଭୋଟ ଦେଲେ କ'ଣ ହେବ ଆଜ୍ଞା ସେମାନେ ଭୋଟ ନେଲା ବେଳକୁ ସେମାନେ ରାଜିରେ ଯୋଉଟା ବେଳେ ସେଟା କରିଦେବୁ ଭୋଟ ନେଇ ସାରିଲା ପରେ ଯାହାର ପାଇଁ ସେ ଗୋଡ଼ ତେଲ ଜୁହାର କଲେ ବି କେ ଇଏ ନାହିଁ ଆମେ ଆର କ'ଣ କରିବୁ ସେଥିରେ ଆମର ହାତରେ ତ କିଛି ନାହିଁ ତାଙ୍କେ କରିଦେଲେ ବି କରିଦେବେ ନହେଲେ ବି ନାହିଁ ତାଙ୍କୁ ପଚାରୁନାହାନ୍ତି କି ଭୋଟ ନେଲା ବେଳେ ତ ନେଇଗଲେ ଜିତିଗଲେ ଏବେ ଗାଁ ପାଇଁ କିଛି କରିବାର ସମୟ ଆସିଛି ଗାଁ ପାଇଁ କାହିଁକି କରୁନାହାନ୍ତି ବୋଲି ପଚାରୁନାହାନ୍ତି ପଚାରିଲେ କରିଦେବୁ କହିବେ ହଁ ତାପରେ ଯୁଆଡ଼େ ତାଙ୍କ କଥା କିଛି କିଛି କହିହେବନି ଭାଇ ତମେ ବିହନ ପାଉଛ ମାଗଣାରେ ବିହନ ସାର କିଛି ବି ପାଉନ କିଛି ପାଉନାହିଁ ସବୁ କିଣୁଛ କେବଳ ଗୋଟିଏ ବ୍ରିଜ୍ ହେଇଗଲେ ଗାଁର ଅଧାରୁ ଅଧିକ କଷ୍ଟ ଚାଲିଯିବ ଠିକ୍ ଯେମିତି ଯଦି କହିବା ପିଲାଛୁଆ ପାଠ ପଢ଼ି ଯାଇପାରୁନାହାନ୍ତି ପିଲାଛୁଆ ପାଠ ପଢ଼ି ଯାଇପାରିବେ ଚାଷୀ ଅମଳ ଯେତିକି କରୁଛି ତାକୁ ବିକ୍ରି କରିପାରୁନାହିଁ ତାହା ବି ଯଦି ବ୍ରିଜ୍ ହେଇଗଲେ ଆରାମସେ ଗୋଟେ ଚାଷୀ ଯାଇକି ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରିବ ଅନ୍ୟପଟେ ଯଦି କହିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଠି ଠପ୍ ହେଇଯାଇଛି ଗୋଟେ ଆମ୍ବୁଲାନ୍ସ ଆସିପାରନ୍ତା ଅନ୍ତତଃ ଲୋକେ ଏଠାକାର ଜାଣିନାହାନ୍ତି ଆମ୍ବୁଲାନ୍ସର ମାନେ କ'ଣ 108 ଆମ୍ବୁଲାନ୍ସର ବି ମାନେ କ'ଣ ତାହା ମଧ୍ୟ ଅନ୍ତତଃ ଏ ଗାଁର ଲୋକେ ଦେଖିପାରନ୍ତେ କେବଳ ଗୋଟିଏ ବ୍ରିଜ୍ ହେଲେ ଏ ଗାଁର ସବୁ ସମାଧାନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।